ତାକୁ କିଛି ମେଣ୍ଟାଲି ଟର୍ଚର ହିଁ କରାହେଇଛି, ନହେଲେ କେବେ ବି ସେ ଝିଅ ଏମିତି ଷ୍ଟେପ୍ ନେବନି। ଯଦି ଜଣେ ସୁଇସାଇଡ୍ କରିଯାଉଛି ସିଏ ବି ସେତିକି ମେଣ୍ଟାଲି ପ୍ରିପେୟାର ହେଇଥିବ କି ମୁଁ ସୁଇସାଇଡ୍ କରିବି, ମୁଁ ମରିବାକୁ ଚାହୁଁଛି ବୋଲି ସେ ସେତିକି ପ୍ରିପେୟାର ହେଇଥିବ। ସେଥିଲାଗି ଗୋଟେ ଝିଅ ଯାଉଛି ଏମିତି ଷ୍ଟେପ୍ ନେବା ପାଇଁ, ସେତିକି ଯଦି ତାକୁ ଟର୍ଚର ନ ହେଇଥାନ୍ତା ସେ କେବେ ବି ଏସବୁ ଜିନିଷ କହିନଥାନ୍ତା। ସୁଇସାଇଡ୍ ନୋଟ୍ରେ ବି ସେ ଲେଖିକି ଯାଇଛି, ପୁରା କ୍ଲିୟରଲି କହିଛି ଯେ ମୋତେ ତିନି ଜଣ ସିନିୟର ଟର୍ଚର କରୁଛନ୍ତି, ମୋତେ ମାମା ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି, ମୁଁ ଆଉ ସହିପାରୁନି, ମୁଁ ଘରେ ବି କହିପାରୁନି କି ମୁଁ ମୋ ସାଙ୍ଗମାନଙ୍କୁ ବି ଜଣେଇ ପାରିଲିନି। ତାମାନେ ଏଥିରେ ୱେର୍ଡ଼େନ୍ ହିଁ ଦାୟୀ ନା? ୱେର୍ଡ଼େନ୍ ଜାଣିଥାନ୍ତି, ତାଙ୍କର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ହଷ୍ଟେଲର ସିଏ ଜାଣିବା ଦରକାର। ଗୋଟେ ଝିଅକୁ ଆମେ ଏତେ ବାଟ ପାଠ ପଢ଼େଇବାକୁ ଛାଡ଼ୁଛୁ, ଝିଅ ହଷ୍ଟେଲରେ ଆସି ରହୁଛନ୍ତି, କାଲି ସକାଳେ ଆଉ କେଉଁ ଝିଅ ବି ଏମିତି କରିପାରେ? ସେଇଟା ସେମାନେ ରେସ୍ପନ୍ସିବୁଲ କି ସେମାନେ ଜାଣିବାକୁ ଚାହିଁଲେନି କି ଛୁଆମାନଙ୍କ ସାଙ୍ଗରେ ହେଉଛି କ'ଣ, ଛୁଆ କରୁଛି କ'ଣ, ତା ମେଣ୍ଟାଲ ଷ୍ଟେଟ୍ କେମିତି, ସେସବୁ କିଛି ଜାଣିବାକୁ ଚାହିଁଲେନି। ଏବେ ପଚାରିଲା ବେଳକୁ ସେମାନେ କହୁଛନ୍ତି ଆମେ କିଛି ବି ଜାଣିନୁ, ତାହେଲେ ତୁମ ରେସ୍ପନ୍ସିବୁଲ ତାହେଲେ କ'ଣ? ଏଠି ପ୍ୟାରେଣ୍ଟସ୍ କିଏ? ପ୍ୟାରେଣ୍ଟସ୍ ତ ଆମେ ଛାଡ଼ିଲୁ ନା ଛୁଆକୁ ଏଠି ପାଠ ପଢ଼େଇବୁ, ତାମାନେ ତ ତମେ ହିଁ ପ୍ୟାରେଣ୍ଟସ୍ ନା, ତମେ ଛୁଆର ଧ୍ୟାନ ନେବା କଥା। ଏତେ ବଡ଼ କଲେଜରେ ଯଦି ଭୁବନେଶ୍ୱର ଗୋଟେ ଏତେ ବଡ଼ କଲେଜଟା ଗଭର୍ଣ୍ଣମେଣ୍ଟ କଲେଜ, ଏଠି ଛୁଆ ପାଠ ପଢ଼ିବା ପାଇଁ କେତେ ଏକ୍ଜାମ୍ ଦେଇକି ଆସୁଛନ୍ତି, ଯଦି ଏଇଠି ହିଁ ଏମିତି କେସ୍ ହବ ତାହେଲେ ଆଉ କ'ଣ ଅଲଗା କଲେଜ ହେଲେ କ'ଣ କହିବେ? ମ୍ୟାଡ଼ାମ ଯେ ଆପଣଙ୍କୁ ଯେତେବେଳେ ଆପଣଙ୍କ ଭଉଣୀ ଜଣେଇଥିଲେ ଏ ବାବଦରେ ଆପଣ କାହିଁକି ମାନେ କଲେଜ କର୍ମଚାରୀ କିମ୍ବା ୱାର୍ଡେନ୍ଙ୍କୁ ଆପଣଙ୍କ ଆଡ଼ୁ ଜଣେଇଥିଲେ ଯେବେ ସେ କହିଲେ ମୁଁ ମେଣ୍ଟାଲ ଷ୍ଟ୍ରେସ୍ରେ ଅଛି କିମ୍ବା ସିଏ ଘରେ ଆକ୍ଚୁଆଲି କିଛି ବି ଜଣେଇନି, ସିଏ ଘରେ କିଛି ବି ଜଣେଇନି। ତିନି ଚାରି ମାସ ତଳେ ସିଏ ଯେତେବେଳେ ହଷ୍ଟେଲରେ ତାଙ୍କର ଫେଷ୍ଟ ଚାଲିଥିଲା ସେଇ ଟାଇମ୍ରେ ଫ୍ରେସର ପାର୍ଟି ଥିଲା ଆଇ ଥିଙ୍କ ବୋଧେ, ସେତେବେଳେ ତା ମାମାଙ୍କୁ କହିଥିଲେ କି ମାମା ଆଉ ସିନିୟର ମାନେ ଆମଠୁ ପଇସା ନେଇଥିଲେ କିନ୍ତୁ ହେଲେ ଆମକୁ କିଛି ପ୍ରୋଗ୍ରାମ କରିବାକୁ ଦେଲେନି, ଆମ ଟାଇମ୍ ଆସିଲା ବେଳକୁ ସେ ବନ୍ଦ ବାନ୍ଦ କରିଦେଲେ। ସେତେବେଳେ ସେ କହିଥିଲେ, ତା ମାମା କହିଥିଲେ ହଉ ଠିକ୍ ଅଛି ଛାଡ଼, ତୁ ତ ଆମର ପାଠ ପଢ଼ିବାକୁ ଯାଇଛୁ, ପାଠ ପଢ଼ କାହିଁ ଏସବୁ ଜିନିଷ ମୁଣ୍ଡ ଖେଳୁଛୁ। ସେଇ ଟାଇମ୍ରେ ସେ ଏଇ ଜିନିଷ ହିଁ ବାସ୍ କହିଥିଲା, ଆଉ କିଛି ନା ମୁଁ ବିଲକୁଲ କଥା ହିଁ ହେଇନି। ମୁଁ ଚାରି ମାସ ତଳେ କଥା ହେଇଥିଲି, ସବୁ ଠିକ୍ ଥିଲା, ସେଇ ଟାଇମ୍ରେ ସେ ଆଡମିସନ୍ କରିବାକୁ ଆସିଲେ ମୁଁ ସେଇ ଟାଇମ୍ରେ କଥା ହେଇଥିଲି, ତାପରେ ସବୁ ଠିକ୍ ଥିଲା। ନା ନା ମୁଁ ଜାଣିନି ଆକ୍ଚୁଆଲି ଏଠି ତିନି ଜଣଙ୍କ ନାଁ କ'ଣ, ସିଏ ବି ନିଜେ ମେନସନ୍ କରିନି, ହୁଏ ତ ସିଏ ମେନସନ୍ କରିଥିଲେ ଆମେ ସେ ଜିନିଷଟା ଧରିପାରିଥାନ୍ତୁ କି ଆକ୍ଚୁଆଲି ପ୍ରପର ଲୋକ କିଏ ସେ ଜିନିଷର, ତିନି ଜଣ କିଏ ବୋଲି ଆମେ ଜାଣିପାରିଥାନ୍ତୁ, ତାଙ୍କୁ ବି ଆମେ କୋଶ୍ଚିନ୍ କରିପାରିଥାନ୍ତୁ ସେ ସେ ଜିନିଷ। ଏଇଟା ନିଶ୍ଚୟ ହତ୍ୟା ହିଁ, ସେତିକି ଗୋଟେ ଲୋକକୁ ମେଣ୍ଟାଲି ହାରାସ କରାଯାଇଛି, ସିଏ ଯାଇଛି ଆତ୍ମହତ୍ୟା କରିବା ପାଇଁ। ଏଠି ଆତ୍ମହତ୍ୟା ସେ ଗୋଟେ ଲୋକ କେବେ ବି ଖୁସିରେ ଆତ୍ମହତ୍ୟା କେବେ କରିବନି, ତାକୁ ସେତିକି ଟର୍ଚର କରାଯାଇଛି, ସେ ସେଥିଲାଗି ହାରାସ ହେଇକି ଏମିତି କରିଛି ଷ୍ଟେପ୍। ହଁ ହେଇପାରେ ସିଏ ଲେଖିପାରିଥାନ୍ତା କିନ୍ତୁ ହୁଏତ ଡରିକି ଲେଖିନଥିବ କି ମୁଁ ଆଇଦର ନୋଟ୍ରେ ଲେଖିଥିଲେ ହୁଏତ ସେ ନୋଟ୍ ଆଉ କିଏ ପାଇଥାନ୍ତେ କି ନୋଟ୍ ଲୁଚି ଯାଇଥାନ୍ତା, ମୋ ଘର ଲୋକ କିଛି ଜାଣିପାରିନଥାନ୍ତେ, ସେଇଆ ହେଇଥିବ କିଛି। ନହେଲେ ଗୋଟେ ପିଲା ଯଦି ଏତେ କଥା ଲେଖିପାରିଲା, ତିନି ଜଣଙ୍କ ସିନିୟର ଲେଖିପାରିଲା, ତାହେଲେ ନାଁଟା କାହିଁ ଲେଖିଲାନି? ହୁଏତ ସେତିକି ତାକୁ ଟର୍ଚର ହେଇଥିବ।